ଇତିହାସ ରଚିଛି ଭାରତୀୟ ଜୁନିୟର ମହିଳା ହକି ଦଳ 2-1ରେ ଚାରି ଥରର ଚାମ୍ପିୟନ କୋରିଆକୁ ହରାଇ ପ୍ରଥମ ଥର ପିନ୍ଧିଛି ବିଜୟ ମୁକୁଟ। ବିଜେତା ହେବା ପରେ ଭାରତ ଫେରିଛି। ଟିମ୍ ବେଙ୍ଗାଲୁରୁ ଏୟାରପୋର୍ଟରେ ଖେଳାଳିଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ। ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଖେଳାଳି ମଧ୍ୟ ଚମକିଛନ୍ତି। ବିଜୟ ଦଳରେ ଓଡ଼ିଶାର ପାଞ୍ଚ ଜଣ ଖେଳାଳି ସାମିଲ ଥିଲେ। ଏମାନେ ହେଲେ ସୁନେଲିତା ଟପୋ, ସୁଜାତା କୁଜୁର, ମାଧୁରୀ କିଣ୍ଡୋ, ଅଞ୍ଜଳି ବର୍ୱା ଓ ଜ୍ୟୋତି ଛତ୍ରୀ। ଏୟାରପୋର୍ଟରେ ପହଞ୍ଚିବା ପରେ କେକ୍ କାଟିବା ସହ ଖୁସି ମନାଇଛନ୍ତି ପୁରା ଟିମ୍ ଏବଂ ଭାରତୀୟ। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଗୋଲ୍ ଦେଇଥିଲେ ଭାରତର ଅନ୍ନୁ। ସେହିପରି ଓଡ଼ିଶାର ଅଞ୍ଜଳି ବର୍ୱାଙ୍କୁ ମିଳିଛି ରାଇଜିଂ ଷ୍ଟାର ପୁରସ୍କାର। ହକି ଇଣ୍ଡିଆ ପକ୍ଷରୁ ବିଜେତା ଦଳର ପ୍ରତ୍ୟେକ ଖେଳାଳିଙ୍କୁ 2 ଲକ୍ଷ ଏବଂ ସ୍ପୋର୍ଟସ୍ ଷ୍ଟାଫ୍ଙ୍କ ପାଇଁ 1 ଲକ୍ଷ ଟଙ୍କା ନଗଦ ରାଶି ଘୋଷଣା କରାଯାଇଛି। ଏହି ବିଜୟ ସହ ଭାରତୀୟ ଜୁନିୟର ମହିଳା ଦଳ ଚିଲିରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିସାରିଛି। ଏହା ପୂର୍ବରୁ 2012 ଜୁନିୟର ଏସିଆ କପ୍ରେ ମହିଳା ଦଳ ଫାଇନାଲରେ ଚୀନ୍ଠାରୁ ପରାସ୍ତ ହୋଇ ଉପବିଜେତା ହୋଇଥିଲା। ଏହାଛଡ଼ା ଚଳିତ ବର୍ଷ ଓମାନରେ ହୋଇଥିବା ପୁରୁଷ ଜୁନିୟର ଏସିଆ କପ୍ ହକିରେ ମଧ୍ୟ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା। ଦଳ ଫାଇନାଲରେ ପାକିସ୍ତାନକୁ 2-1 ଗୋଲ୍ରେ ହରାଇ ଏହି ସଫଳତା ହାସଲ କରିଥିଲା। ଫର୍ଷ୍ଟ ଟାଇମ୍ ଆମେ ଏସିଆ କପ୍ର ଗୋଲ୍ଡ ନେଇକି ଆସିଛୁ ଏତେ ବର୍ଷ ପରେ, ତ ଆମକୁ ବହୁତ ଆମର ଟିମ୍ର ମେହନତ ନେଇକି ଆମେ ଜିତିକି ଆସିଛୁ। ଆଉ କୋଚେସ୍ ଷ୍ଟାଫ୍ ମାନଙ୍କର ବି ମେହନତ ଅଛି, ତା ପାଇଁ ଆମେ ଏଠି ଅଛୁ। ବହୁତ ହି ଅଚ୍ଛା ମହସୁସ୍ ହୋ ରହା ହେ ସର୍, ଇତନା ଜ୍ୟାଦା ପ୍ରାଉଡ୍ ଫିଲ୍ ହୋ ରହା ହେ ସର୍, ବସ୍ ପତା ନହିଁ ସକ୍ତା। ଆଇ ହାଭ୍ ନୋ ୱର୍ଡ୍ସ। ଜାପାନ କେ ସାଥ ମ୍ୟାଚ ଖେଲା ଥା, ଉସ୍କେ ବାଦ ଥୋଡ଼ା ସା ହମାରା ଜେସେ ଥୋଡ଼ା ସା ଟିମ୍ ଫର୍ଷ୍ଟ କ୍ୱାର୍ଟର୍ ମେ ଡଗମଗା ଗଈ ଥି, ତୋ ପର ଉସ୍କେ ବାଦ ହମନେ ଜେସେ ଜାନେ କେ ମ୍ୟାମ୍ ନେ ବୋଲା ହମନେ କି ନହିଁ ଗେମ୍ କୋ ଐସେ କରନା ହେ। ଉସ୍କେ ବାଦ ମେଣ୍ଟଲି ଔର ଫିଜିକାଲି ହମନେ ଅପନେ ମାଇଣ୍ଡ କୋ ଠିକ୍ ସେ କିୟା, ଔର ଫିର୍ ଉସ୍କେ ବାଦ ହମନେ ସେମିଫାଇନାଲ କୋ ଭି ଜିତା। मेरा टूर्नामेंट बहुत अच्छा था, हमने उसके लिए बहुत मेहनत किए थे। उसके लिए ट्रायल हुआ था जब मैं बहुत मेहनत की थी, सबने बहुत मेहनत किया था सिलेक्शन होने के लिए, टीम में आने के लिए, और हमने अच्छा परफॉर्मेंस देखे। हम लोग टीम में आए थे और वहाँ पे जाने के बाद भी वहाँ पे हमने बहुत मेहनत की है और हमको गोल्ड मिला। बेंगलोर प्रैक्टिस चलता 1 मंथ रु ଆମେ ପ୍ରାକ୍ଟିସ୍ କରୁଥିଲୁ, ବହୁତ ହାର୍ଡ ହେଇଯାଉଥିଲା, ସମସ୍ତଙ୍କର ଉମେଦ ନେଇକି ଏଠିରୁ ଯାଇଥିଲୁ ଆମେ। ତାପରେ ସେଠି ପ୍ରାକ୍ଟିସ୍ ବି ବହୁତ ହାର୍ଡ ହେଲା, ଆଉ ସେଠି ଭଲ ଭାବରେ ଆମେ ପରଫର୍ମାନ୍ସ କଲୁ। ଆଉ ଫାର୍ଷ୍ଟ ଯେଉଁଦିନ ତୁ ଯାଇଥିଲୁ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ଖେଳିଥିଲୁ 2ଟା, ତ ସେଇଠି ଆମ ଭଲ ପରଫର୍ମାନ୍ସ ଏତେ ରହିନଥିଲା, ତ ଆମେ ହେଲେ ବି ଗୋଟେ କନ୍ଫିଡେନ୍ସ ରଖିଥିଲୁ, ଗୋଟେ ଟିମ୍ ଉପରେ ଗୋଟେ ଟ୍ରଷ୍ଟ ଥିଲା, ତ ସେଇ ଟ୍ରଷ୍ଟ ଓ ସେଇ କନ୍ଫିଡେନ୍ସ ଆମକୁ ଫାଇନାଲରେ ଆଣିଲା ଏବଂ ଫାଇନାଲରେ ଆମେ ଜିତିଲୁ। ସବୁ ମ୍ୟାଚ୍ଙ୍କ ସହିତ ଆମେ ଭଲ ପ୍ରଦର୍ଶନ କଲୁ ଏବଂ ଆଜି ଗୋଲ୍ଡ ମେଡାଲ୍ ଧରିକି ଆସିଛୁ ଆମେ।